ଇଲେକ୍ଟ୍ରୋ ହୋମିଓପାଥିର ଉଦ୍ଭାବକ ଡକ୍ଟର କାଉଣ୍ଟ ସିଜର ମେଟି ହେଉଛନ୍ତି ଇଲେକ୍ଟ୍ରୋ ହୋମିଓପାଥିର ଫାଦର ଏବଂ ମୂଳ ସୃଷ୍ଟିକର୍ତ୍ତା। ସେ ଇଟାଲୀୟ ନୋବେଲ ଥିଲେ। ସେ ଏହାକୁ 1865 ଖ୍ରୀଷ୍ଟାବ୍ଦରେ ଏକ କୋହୋଭେସନ ପଦ୍ଧତି ବା ସ୍ପାଗେରିକ ୱେରେ ଏହି ଚିକିତ୍ସାକୁ ସେ ଉଦ୍ଭାବନ କରିଥିଲେ ଏବଂ 114ଟାକୁ ସେ ବୃକ୍ଷଲତା ବାଛିଥିଲେ ଯାହା ଶରୀରର ରସ ଏବଂ ରକ୍ତକୁ ଶୁଦ୍ଧ କରି ରୋଗ ଭଲ କରିଥାଏ। ଏହି ପଦ୍ଧତିରେ ସେ ଯେଉଁ ବିଶେଷ ରୂପେ ବହୁ ଗବେଷଣା ପରେ ଏହି ଚିକିତ୍ସାକୁ ସାରା ବିଶ୍ୱରେ ସେ ପରିଚିତ କରାଇଥିଲେ ଏବଂ ତାଙ୍କ ନାମ କାଉଣ୍ଟ ସିଜର ମେଟି ବା ସ୍ପାଗେରିକ ଥେରାପିର ଫାଦର ରୂପେ ସେ ପରିଚିତ ଅଟନ୍ତି। ତାଙ୍କ ଥିଓରି ଅନୁସାରେ ରସ ରକ୍ତ ଦୂଷିତ ହେଲେ ରୋଗ ହୋଇଥାଏ, ରସ ରକ୍ତ ଶୁଦ୍ଧ ହେଲେ ନିରୋଗ ହୋଇଥାଏ। ତାଙ୍କ ଔଷଧରେ ରସ ରକ୍ତକୁ ଶୁଦ୍ଧ କରି ରୋଗ ଭଲ କରାଯାଇଥାଏ।